ଫାଇନାଲି ଗାଇଜ୍ ମୁଁ ରାକେଶ। ତ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ମୁଁ ନେଇକି ଆସିଛି। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣେଇବି। ବାକି ଚ୍ୟାନେଲ୍ରେ ନୂଆ ଥିବେ ତ ଅଲରେଡ଼ି ସବସ୍କ୍ରାଇବ୍, ଯେଉଁମାନେ କରିଛନ୍ତି ତାଙ୍କୁ ଧନ୍ୟବାଦ, ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେଇଯିବେ। ବାକି ଭିଡ଼ିଓଟି ଦେଖନ୍ତୁ, କାଲି ଯେଉଁଟା ଛଡ଼ା ହେଇଥିଲା ଭିଡ଼ିଓଟି, ଆମର ଗୋଟେ ରୁମ୍ ଫାଇନାଲ୍ ହେଇଥିଲା, ତାର ସ୍କାଟିଂ ମାନେ ବର୍ଡ଼ର୍ଟା ଲାଗିନଥିଲା, ତ ସେ ବର୍ଡ଼ର୍ଟା ଆଜି ଲାଗିବ। ବାକି ପଛରେ ଦେଖିପାରୁଥିବେ ବାରଣ୍ଡା କାମ ହବ ଆଜି, ଫୁଲ୍ ଟୋଟାଲ୍ ବର୍ଡ଼ର୍ କାମ। ତ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ଆଉ କାମଟି କେମିତି କ'ଣ ଲାଗିଲା, କେମିତି ହେଲା ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ତ କାଲି ଯେଉଁ ରୁମ୍ର କାମ ହୋଇଥିଲା, ତ ସେଇଟାକୁ ମୁଁ ଆଉ ଥରେ ଦେଖିଦେଉଛି, ଦେଖିପାରୁଥିବେ ଆମର ଗ୍ରେ କଲର୍ ମାଲ୍ରେ ବ୍ଲାକ୍ କଲର୍ ବର୍ଡ଼ର୍ ଲାଗିଥିଲା। ତ ଆଜି ଏହାର ସ୍କେଟିଂ ଲାଗିବ, ଆଉ ଆମର ଯେଉଁ ଏ ଡୋର୍ ଯେଉଁ ବନ୍ଧ ଦେଖାଯାଉଛି, ଏଠି ବି ବ୍ଲାକ୍ କଲର୍ ବର୍ଡ଼ର୍ ଲାଗିବ। ବାକି ଏ ବାରଣ୍ଡା କାମ ଆଜି ହେବ ଟୋଟାଲ୍। କାମ ହେଇସାରିଲା ପରେ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ, କାମ ସରିଲା ପରେ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। Thank you.